ଭାରତ ଅନ୍ତର୍ଜାତୀୟ ବାଣିଜ୍ୟ ମେଳା ଅର୍ଥାତ୍ IITF ଦିଲ୍ଲୀ ଦରବାରରେ ଚମକୁଛି ଓଡ଼ିଶାର କରୁଣା ସିଲ୍କ। ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେଉଥିବେ ଯେ କରୁଣା ସିଲ୍କ କ'ଣ। ବିନା ରାସାୟନିକ ପଦାର୍ଥ ବା ବିନା ରାସାୟନିକ ରଙ୍ଗ ବ୍ୟବହାର କରି କେମିତି ସୂତା ବାହାର କରିହେବ ଏବଂ ବଡ଼ କଥା ହେଉଛି ରେଶମ ପୋକକୁ ନ ମାରି କିମ୍ବା ବିଭିନ୍ନ ପ୍ରକାର ଯେଉଁ ପୋକ ରହିଛି ତାକୁ ନ ମାରି କେମିତି ସୁନ୍ଦର ଏବଂ ଭଲ ଉତ୍ପାଦନ କରିହେବ ସୂତା ତାର ଏକ ଚାହିଦା ଦିଲ୍ଲୀ ଦରବାରରେ ଏବେ ବିକ୍ରି ହେଉଛି। IITF ବା ଯେଉଁ ଅନ୍ତର୍ଜାତୀୟ ବା ଭାରତ ବାଣିଜ୍ୟ ମେଳାରେ ଆମେ ବୁଲୁ ବୁଲୁ ଦେଖିଲୁ ଯେ ଏଇଭଳି ଏକ ଓଡ଼ିଶାରୁ ପ୍ରଡ଼କ୍ଟ ଆସିଛି ଯାହାକୁ ନେଇ ଏବେ ସମସ୍ତଙ୍କର ଗୋଟେ ଚର୍ଚ୍ଚା ହେଉଛି ଯେ କରୁଣା ଯେଉଁ ସିଲ୍କ ଶାଢ଼ୀ ହଉ ଡ୍ରେସ୍ ହଉ କେମିତି ତାକୁ କରାଯାଉଛି ତାକୁ ନେଇକି ଗୋଟେ ବଡ଼ ଆଲୋଚନା ହେଉଛି। ଭିଜୁଆଲ୍ ମାଧ୍ୟମରେ ଆପଣଙ୍କୁ ଦେଖାଉଛି ଯେ ରାସାୟନିକ ରଙ୍ଗମୁକ୍ତ କରୁଣା ସିଲ୍କ ଏଠାରେ ବିକ୍ରି କରାଯାଉଛି ଅର୍ଥାତ୍ କ୍ରୂରତାହୀନ ବା ରେଶମ ପୋକକୁ ନ ମାରି କ୍ରୂରତାହୀନ ଉପାୟରେ ସିଲ୍କ ଉତ୍ପାଦନ କରାଯାଉଛି ଯାହାକୁ ନେଇ ପୂର୍ବରୁ ପରୀକ୍ଷା ନିରୀକ୍ଷା ମଧ୍ୟ ବହୁତ ଭଲ ଭାବରେ କରାଯାଇଥିଲା ଏବେ ଏହାର ଚାହିଦା ମଧ୍ୟ ବଢ଼ୁଛି। ଏହା ଭିତରୁ ଶାଢ଼ୀ ଏବଂ ଜ୍ୟାକେଟ୍ ବିଭିନ୍ନ ପ୍ରକାର ପୋଷାକ ଆପଣ ତିଆରି କରିପାରିବେ। ସିଧାସଳଖ କଥା ହେବା ଯେଉଁମାନେ ଓଡ଼ିଶାରୁ ଆସିଛନ୍ତି ଏଇ ଯେଉଁ କରୁଣା ସିଲ୍କକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ହେଉଛି ଭାଇ ଆପଣ ପ୍ରପର୍ ଓଡ଼ିଶାର କେଉଁ ଜାଗାରୁ ଆସିଛନ୍ତି? ଗୋପାଳପୁର ଯାଜପୁର ଗୋପାଳପୁର ଆସିଛୁ ପ୍ରଥମା ଖଣ୍ଡେ ଗୋପାଳପୁର। ଏ ଯେଉଁ କରୁଣା ସିଲ୍କ ନେଇକି ଆମେ ବିଶେଷ ଦେଖୁଛୁ ଗୋଟେ ଭଲ ଲାଗିଛି ପ୍ରଡ଼କ୍ଟ ଏବଂ ବିଭିନ୍ନ ପ୍ରକାର ପୋକକୁ ନ ମାରି କେମିତି ଇଏ ଜିନିଷ ବାହାର କରିହେବ ବା ସୂତାର ପ୍ରଡ଼କ୍ଟ ବାହାର କରିହେବ ବୋଲି ଆପଣ କହୁଥିଲେ ସେ ବିଷୟରେ ଟିକେ ଆମକୁ କହିବେ ଯେ ରେଶମ ପୋକକୁ ନ ମାରି ଆମେ କେମିତି ଧାଗା ବା ସୂତା ବାହାର କରିପାରିବା? ପ୍ରଥମେ ଆମେ କ'ଣ କରୁଥିଲୁ ଏ ଯେଉଁ ଏଇଟାରୁ ଏଇଟାକୁ ଗରମ ପାଣିରେ ସିଝେଇକି ସୋଡ଼ା ସହିତ ତା ଦେହରୁ ଆମେ ଦେଢ଼ ଲକ୍ଷ ପୋକକୁ ମାରିଲା ପରେ ଗୋଟେ ଶାଢ଼ୀ ଆମେ ବନାଉଥିଲୁ କିନ୍ତୁ ଏବେ ମେସିନ୍ ସାହାଯ୍ୟରେ ଏ ପୋକଟାକୁ ପୋକ ପୁରା ଏମିତି ବାହାରି ଯାଉଛି ପୋକ ଆଉ ମାରିବାକୁ ପଡ଼ୁନି ପୋକଟା ବାହାରି ଯାଉଛି ଯେଉଁଟାକି ସେ ତା ଏଇଥିରୁ ସୂତା ହେଉଛି ମେସିନ୍ ସାହାଯ୍ୟରେ କିନ୍ତୁ ଆମକୁ ଶସ୍ତା ବି ପଡ଼ୁଛି ଯେଉଁଟାକି ଆମର କରୁଣା ଟସର କରୁଣା ସିଲ୍କି ସବୁ ଯେଉଁ ଏଇଟା ଫେଡ଼ାଙ୍କିଲ୍ ଯେଉଁଟା ଅଛି ସେଇଟା ଆମର ପୋକ ନ ମାରିକି କରାହେଉଛି। ଏବେ ପ୍ରଥମ ୱାର୍ଲଡ଼ରେ ଓଡ଼ିଶା ସେରିକଲଚର ପ୍ରଥମ ଏଇଟାକୁ ଉଦ୍ଭାବନ କରିଛି ଯେଉଁଟାକି ସେଇଟା କପଡ଼ା ହେଉଛି କପଡ଼ା ହେଇକିରି ଜ୍ୟାକେଟ୍ ବି କରାହେଇକି ବହୁତ ସାରା ଜ୍ୟାକେଟ୍ ଆସିଥିଲା ଯେଉଁଟା ଜ୍ୟାକେଟ୍ ସବୁ ସରିଗଲାଣି ଆଉ ଜମା ଦୁଇ ତିନିଟା ଜ୍ୟାକେଟ୍ ରହିଛି ଆସିଥିଲା ପାଖାପାଖି 60-70 ଖଣ୍ଡ ଜ୍ୟାକେଟ୍ ଆସିଥିଲା ପ୍ରଥମ ଆସିଥିଲା ସରିଯାଇ ସବୁ। ଏ ଯେଉଁ କରୁଣା ସିଲ୍କ କେବଳ ଆପଣ କହୁଛନ୍ତି ଯେ କେବଳ ଓଡ଼ିଶାରେ ନୁହଁ ଇଏ ହେଉଛି ଭାରତରେ ଅଲ୍ ଇଣ୍ଡିଆରେ ମଧ୍ୟ ପ୍ରଥମ। ୟାର କେମିତି ତିଆରି ପ୍ରୋସେସ୍ କେମିତି ହୋଇଥାଏ କେତେ ଲୋକ ନିଯୁକ୍ତି ପାଇଥାନ୍ତି ଏଥିରେ? ସେଇଟା ତ ଆଗରୁ ଆମର ଆଗରୁ ଯେଉଁଟା ଆମେ କରୁଥିଲୁ ଗୋଟେ କେଜି ସୂତା କରିବା ପାଇଁ ଆମକୁ ଲାଗୁଥିଲା ମିନିମମ୍ ଗୋଟେ ଲୋକ 3-4 ଦିନ ଲାଗେ କିନ୍ତୁ ଏବେ ଯେଉଁଟା ହେଉଛି ଏଇଟା ମେସିନ୍ ସାହାଯ୍ୟରେ ହେଉଛି ଯେଉଁଟାକି ବହୁତ କମ୍ ସମୟ ଭିତରେ ବହୁତ ସୂତା ବାହାରି ପାରୁଛି କମ୍ ରେଟ୍ ବି ପଡ଼ୁଛି କିନ୍ତୁ ତା'ର ମେନ୍ ନେଚୁରାଲ୍ ଜିନିଷଟା ଆମର ହେଉଛି ତା ଦେହରେ କଲର୍ ଦେବାର ନାହିଁ କି ତା ଦେହରେ କେମିକାଲ୍ ନାହିଁ ପୁରା ନେଚୁରାଲ୍ ଯେଉଁଟାକି ଆମର ଦେହ ପ୍ରତି ବି କିଛି ଅସୁବିଧା ନାହିଁ ଯେଉଁ ମାନେ କିଛି ଇଫେକ୍ଟ ନାହିଁ ରଙ୍ଗର ଇଫେକ୍ଟ ନାହିଁ ପୁରା ନେଚୁରାଲ୍ ଯେଉଁଟାକି ପୁରା ନେଚୁରାଲ୍ ମାନେ ସବୁଠୁ ନେଚୁରାଲ୍ ଯେଉଁଟା ଏଇ ପଟଟା ନେଚୁରାଲ୍। ଯେଉଁ କରୁଣା ସିଲ୍କ ଆର ନାଁ ଦିଆହେଇଛି ଆପଣ ଦେଖୁଛନ୍ତି ଆମେ ଶୁଣୁଛୁ କରୁଣା ସିଲ୍କ ଏହାକୁ କାହିଁକି କରୁଣା ବୋଲି ନାଁ ଦିଆଯାଇଛି? କରୁଣା ଏଇଥିପାଇଁ କି ତା ଦେହରେ ଆଗରୁ ମରିଯାଉଥିଲା ପୋକଟା ଯେଉଁଟାକି ଆଉ ସେ ପୋକଟା ଆଉ ମରୁନି ନ ମରିବା ଯୋଗୁଁ ଯେଉଁଟା ନେଚୁରାଲ୍ ହେଇଗଲା ତାକୁ କରୁଣା ବୋଲି କୁହାଯାଉଛି। ଜୀବନ୍ତ ରହୁଛି? ହଁ ଜୀବନ୍ତ ପୋକ ତାକୁ ବାହାରିକିରି ଉଡ଼ି ପଳାଉଛି। ଗୋଟେ ଶାଢ଼ୀ ଡ୍ରେସ୍ ପ୍ରସ୍ତୁତ କରିବା ପାଇଁ 1.5 ଲକ୍ଷ ପୋକକୁ ମାରିବା ପାଇଁ ପଡ଼ୁଥିଲା ବୋଲି ଆପଣ କହୁଥିଲେ ଏବେ ବିଲକୁଲ ଯଦି ପୋକ ନ ମରୁଛନ୍ତି ଇଏ ଯେଉଁ ପ୍ରୋସେସ୍ ରହିଛି ଏହା ସାରା ଭାରତରେ ବି ରହିବା ଦରକାର ଲୋକେ ଜାଣିବା ଦରକାର ଇଏ ନେଇକି କିଛି ପଦକ୍ଷେପ ଆପଣମାନେ ଚିନ୍ତା କରୁଛନ୍ତି? ହଁ ଆମେ ଚିନ୍ତା କଲୁ ଯେଉଁ ପୋକଟା ନ ମଲେ ଆମେ ଜୀବ ମାରିକି ଆମେ କରୁଥିଲୁ ନା କିନ୍ତୁ ଏବେ ଜୀବ ନ ମାରିକି ଆମେ ଜିନିଷଟା ସୂତାଟା ବାହାର କରିବୁ ନା କେବଳ ସିଲ୍କ ସୂତା ହିଁ ବାହାରିବ ଇଏ ଯେ ଟସର ସିଲ୍କ ଏରି ସିଲ୍କ ମଲବରୀ ସିଲ୍କ ଆଉ ମୁଗା ସିଲ୍କ ଏ ଯେଉଁ ସିଲ୍କ ଇଏ ଓ ସେଇ ସିଲ୍କ କେବଳ ସିଲ୍କରୁ ହିଁ ଏଇଥିରୁ ହିଁ ସିଲ୍କ ସୂତା ହେବ। ଶାଢ଼ୀ ଉପରେ ଆପଣ ଚ୍ୟାଲେଞ୍ଜ ନେଲେଣି ଯେ ଶାଢ଼ୀ ତିଆରି କରିବା ପାଇଁ ଚିନ୍ତା କଲେଣି ନା କେବଳ ଏ ଯେଉଁ ଜ୍ୟାକେଟ୍ ହେଇଛି? ନାଇଁ ଏଇଟା ପ୍ରଥମ ଜ୍ୟାକେଟ୍ ହେଇଛି ତାପରେ ଆଉ କିଛି ଆମେ ଚିନ୍ତା କଲୁଣୁ ତାପରେ ଶାଢ଼ୀ ତିଆରି କରିବୁ ଯେଉଁଟାକି ଶାଢ଼ୀ ହେଇଛି ଏରି ସିଲ୍କରେ ଆମେ ଶାଢ଼ୀ କରିଛୁ
प्रथम हो सारा कि टसर आउ जो फेडांगी शाढ़ी कराएनि से शाढ़ी कर मैंने स्टार्ट हो गला कि बाहर शाढ़ी नुआ बाहर जैकेट मूल्य पाखापाखि रही जैकेट मूल्य पाखापाखि 2000 रु स्टार्ट 5-6000 पर्यंत अच्छी 2019 रु स्टार्ट लोकंकर जेहेतु दिल्ली रे आपण ए जिनस आनिछंती एवं ओडिसार बाचस्पति सुरमा पाढ़ी मध्य आपण को दुकान वर्तमान नौछंती आमे विजुअल देखुचु किंतु पाखा पाखी ए जो टंका रहिछि अन्य जो सिल्क अपेक्षा जेमति पूर्वरु जो सिल्क रे आपण बाहर करले तार दाम अधिक ना एबे जो सिल्क प्रोडक्ट बाहरछि पोको को न मारिबा करुणा सिल्क जो बाहरछि ता प्रोडक्ट रे पाखा पाखी सेम रेट अछि माने अधिक किछि नाही सेम प्राय सेम रेट अछि आगुरु को होदला मैंने लोक मैंने जंघर एमती बढ़ुते कि करा पड़े जो आम इजी होगा देह खराब होता जंग फाटी फुटी जाऊला कितना ना मेसीन द्वारा है बहुत चाहिदा अच्छे यार मानते बहुत चाहिदा कोरोना सिल्क जितक जैकेट आसाला सब सरला तीन चार खंडे अच्छी सब सर जा सर करुणा सिल्क नहीं बड़ चर्चा हो करुणा सिल्क कौन कहीं यार ना करुणा दिखाई ओडिया लोक प्राय टे भल भावना नहीं था सद्भावना नहीं कि कम करता सब बड़े आउ मीठा मीठा रही था भाषा हो पोशाक हो करुणा सिल्क रु जैकेट या शाढ़ी या के चैलेंजिंग आक्सेप्टेंस केमती अच्छे सर देखो साधारण तो रेशम कोसारू रेशम सूता उत्पादन करने आम रिलिंग प्रोसेस रे उत्पादन करद्वारा कि रेशम पोकरु प्रजापति कोसर प्रजापति बाहर पूर्व मैं गरम पानी सी जाए से रिलिंग प्रोसेस रे सूता बाहर करोटा कि वर्तमान आम पोक को न मारिक तार यूजुअल लाइफ साइकिल कंप्लीट करने को देकर आम से जो पियर्स प्रजापति बाहरी सारापर से कोसारु आम से कोसा को स्पिनिंग प्रोसेस रे सूता बाहर करें फैब्रिक्स प्रस्तुत कर प्रथम थर पर विभिन्न वस्त्र प्रस्तुत कर जैकेट सार्ट प्रस्तुत कर मेलार शाढ़ी आसंता नेक्स्ट स्टेप आसंता परवर्त पदक्षेप नि फाइन सूता बाहर कर रंग जदि किसी न बाहर तेल कलरफुल शाढ़ी हो जैकेट हो ये तो संभव नुह नहीं रंग मत देहब कि आम बिना रंग से कौन बिना मान क्रूरताहीन आना रंग से आम प्रस्तुत किंतु रंग देहब ए चाहिए रंग देहब कि जो मैंने अधिकांश लोक चाहती जे रंग ह्व ह्वैट आ ब्लाक ग्रे ये कलर रे बाहर जीवनशैली हाँ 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 बिना क्रूरतार प्रथम थर यू वस्त्र उत्पादन करना क्रूरता प्रणाली से जोटा कि लोक द्वारा हाँ करुणा सिल्क नाम दिखाई और लोक द्वारा आदृत भाव प्रतिक्रिया नौ करुणा सिल्क ना एपाई करुणा सिल्क दिखाई कहीं बिना क्रूरतार रासायनिक युक्त केमिकाल युक्त जो रंग ताकू न मिसाई ये प्रस्तुत करते धागा बा सूता जहाँ को आम कहे से सूता प्रस्तुत हो कलर ह्वैट ग्रे और ब्लाक कला धला मटिया रंगर आसी पार और बड़ कथा हूँ जो पखापाखि लक्षे देढ़ लक्ष पोक मारी पोक मरा जा प्रस्तुत होता सूता बंद करने ये गोटे प्रयास करा दाबी करथम जहाँ को नहीं बड़ चर्चा करुणा सिल्क दिल्ली रु कैमेरा पर्सन नीरज राठौर स्वप्नांजलि महांती अर्गस न्यूज। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।